ଚିକେନର ଏହି ପ୍ରକାର ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବେଶୀ କରି ଭାତରେ ବହୁତ ଭଲ ଲାଗିବ। ବାହାର ତରକାରୀ ଠାରୁ ଘର ତରକାରୀ ବହୁତ ସୁନ୍ଦର ଲାଗିବ। କଟା ପିଆଜକୁ ଆମେ ପକାଇଦେବା, ତା'ର ବଟା ମସଲା ବି କିଛି ପକାଇବା। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଗୋଟେ ଚାମଚ କରିକି ଆମେ ପକାଇବା। ଲୁଣ ସ୍ୱାଦ ଅନୁଯାୟୀ ଦେବା। ତାପରେ ଆମେ କିଛି କଷିବା। ଅଳ୍ପ ଗରମ ପାଣି ଦେଇକି ତାକୁ ମସଲାକୁ ଟିକେ କଷିବା। ଧନିଆ ଗୁଣ୍ଡ ଟିକେ, ଚିକେନ ମସଲା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେବା। ତାପରେ ମ୍ୟାରିନେଟ୍ କରିକି ରଖିଥିବା ଆମର ଚିକେନକୁ ପକାଇଦେବା। ଚିକେନ ଆମେ ଭଲ କରି କଷି ସାରିଲା ପରେ ଘୋଡ଼େଇ ଦେବା। ଘୋଡ଼େଇକିରି ମଝିରେ ମଝିରେ ଆମେ ଏମିତି ଘୋଡ଼େଇ କଷିବା। ଆଉ ଆଳୁ ତାପରେ ପକାଇକି ତାପରେ କଷିବା। ସବୁ ପ୍ରକାର ମସଲା ଆମେ ଗୋଟେ ଗୋଟେ ଚାମଚ ଦେଇଛେ। ଘୋଡ଼େଇ କଷି ସାରିଲା ପରେ ତାପରେ ଚିକେନ ମସଲା ପକାଇକି ଭଲସରେ ଗୋଳେଇ ଦେବା। ତାପରେ ଅଳ୍ପ ପାଣି ଦେଇକି ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ତରକାରୀ, ଚିକେନ ତରକାରୀ। ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ଦେଇକି ଆମେ ତାକୁ ସର୍ଭ କରିବା ଚିକେନ ତରକାରୀ, ଯାହାକି ଅଳ୍ପ ଗ୍ରେଭି ଥିବ। ଦେଖନ୍ତୁ ପ୍ରସ୍ତୁତ।